ଯେହେତୁ ଟାୱାର ଲାଇନ୍ ଆଜି ଶ୍ରୀ ସିମେଣ୍ଟକୁ ଯିବା ପାଇଁ ତା ଟାୱାର ଲାଇନ୍ କଣା ହେଉଥିଲା ଏବଂ ସେଥିରେ ଯେଉଁମାନଙ୍କର ଜମି ଉପରେ ଯାଉଥିଲା ସାତଟା ପରିବାର ସେମାନେ ଆସିକି ଡିମାଣ୍ଡ କରୁଥିଲେ ଯେ ଆମକୁ କମ୍ପାନସେସନ୍ ଦିଆଯାଉ ଏବଂ ସେଇଟା ନେଗୋସିଏସନ୍ ଚାଲିଥିଲା। ତା ଭିତରେ ଜଣେ ପିଲା ସେ ତାର କଣ ନ ଦେଇ ପୋଲିସ ଉପରକୁ ବମ୍ ପକାଇଲା ଏବଂ ଯାହାଦ୍ୱାରା କି ଜଣେ ଆମର କନଷ୍ଟେବଲ ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ପାଇଁ ମେଡ଼ିକାଲ ଚିକିତ୍ସା ପାଇଁ ପଠାଯାଇଛି ଏବଂ ବର୍ତ୍ତମାନ ଏହି କାର୍ଯ୍ୟ ପାଇଁ ଆମେ ପୋଲିସ ମୁତୟନ କରାହୋଇଛି ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ କରାହୋଇଛି ଏବଂ ତାପରେ ମଧ୍ୟ ଆମର କେସ୍ ରୁଜୁ କରାଯିବ ଏବଂ ତଦନ୍ତ ମଧ୍ୟ ହେବ। ସେ କହିବେ କମ୍ପାନୀ ଲୋକମାନଙ୍କୁ ପଇସା ନଦେଇ ଜୋର ଜବରଦସ୍ତି ଟାଣିବାରୁ ଏଭଳି ପରିସ୍ଥିତି ହେଲା କି? ଏଥିରେ କମ୍ପାନୀରେ ଯାଇ ଓଟିସିଲର ସେମାନେ ଆସିକରି ସେମାନେ ଟାଣୁଥିଲେ, ତେଣୁ ସେମାନଙ୍କ ସହିତ ତାଙ୍କର ନେଗୋସିଏସନ୍ ବି ତାଙ୍କର ହେଉଥିଲା ଯେ ଯେଉଁମାନଙ୍କ ଉପରେ ତ ବୁଝା ହେଉଥିଲା ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେ ତାଙ୍କୁ କ'ଣ ସାହାଯ୍ୟ ଦିଆଯାଇପାରିବ। ଆଉ ସେଇ ନେଗୋସିଏସନ୍ ଭିତରେ ସେ ଡିମାଣ୍ଡ କଲେ ଯେ ଯେଉଁ ଗୋଟେ ଗୋଟେ ପରିବାରକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ନେଖା ଦେବା ପାଇଁ, ଏବଂ କଥାବାର୍ତ୍ତା ଭିତରେ ସେ ଧମକ ଦେଇ ପୋଲିସ କାହିଁକି ଆଣିଛ ବୋଲି ତାପରେ ବମ୍ ପକାଇଲା। ପୋଲିସ ଉପରକୁ ସାର୍ ହଁ ବମ୍ ଆଡ଼େ କରିଥିଲା।